ଜଗନ୍ନାଥ, ଜୟ ମା ବାସେଳୀ, ଜୟ ମା ଦକ୍ଷିଣକାଳୀ। ବଡ଼ ମା ନରସିଂହପୁର ପ୍ରତ୍ୟେକ ଭାଇ ଭଉଣୀ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ବଡ଼ ମା ନରସିଂହପୁରର ପ୍ରତ୍ୟେକ ଭାଇ ଭଉଣୀମାନେ ଯଦି ପ୍ରକୃତରେ ମୋତେ ଭଲ ପାଉଥିବ, ଏ ଭିଡ଼ିଓକୁ ତୁମେ ସେୟାର କର, ଆଉ ଏ ଭିଡ଼ିଓକୁ ତୁମେ ଅନ୍ୟମାନଙ୍କ ପାଖକୁ ପଠାଅ। ଏ ବଡ଼ ମା ନରସିଂହପୁରର ଯେଉଁ ଦେବୀ ପ୍ରସାଦ ମିଶ୍ର ଅଛି, ଆମ ପାଇଁ କ'ଣ ବିକାଶ କରିଛି? ଆମ ପାଇଁ କିଛି ବିକାଶ କରିନି। ମୋ ନିଜ କଥା ମୁଁ ନିଜେ କହୁଛି, ମୁଁ ଜଣେ ଦିବ୍ୟାଙ୍ଗ ହୋଇକି ମୁଁ ଜଣେ ଠିକ୍ରେ ଭତ୍ତା ଖଣ୍ଡେ ପାଇପାରୁନି। ଏଠି ଗୋଡ଼ ଥିବା ଲୋକକୁ 35 କିଲୋ ଚାଉଳ ଦିଆଯାଉଛି, ମୋର ଗୋଡ଼ ନାହିଁ, ମୋତେ 5 କିଲୋ ଚାଉଳ ଦିଆଯାଉଛି। କାହିଁକି? ମୁଁ କ'ଣ ସରକାରଙ୍କୁ ଭୋଟ୍ ଦେଉନି? ଏଇଠି ଆମ ବିଜୁ ବାବୁ କଳିଙ୍ଗ ପୁତ୍ର 1 ନମ୍ବର ଥିଲେ, ଆଜି ବି ଅଛନ୍ତି, ଆଉ ସେମିତି ରହିବେ। ଛାଡ଼ିକି ଯାଇଛନ୍ତି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆଜି ପର୍ଯ୍ୟନ୍ତ ବି ଗରିବ ଲୋକମାନଙ୍କ ପାଖରେ ଛିଡ଼ା ହେଉଛନ୍ତି। ହେଲେ ଏଇ ଦେବୀ ପ୍ରସାଦ ମିଶ୍ର ଆମ ଗରିବ ଲୋକଙ୍କ ତଣ୍ଟି ଚିପୁଛି। ଦେବୀ ପ୍ରସାଦ ମିଶ୍ର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନାଁ ତଳେ ପକାଉଛି। ପ୍ରକୃତରେ ଯଦି ମୋ ଭିଡ଼ିଓ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମୁଣ୍ଡିଆ ମାରିକି କହୁଛି, ଅନୁରୋଧ କରିକି କହୁଛି, ଏଇ ଦେବୀ ପ୍ରସାଦ ମିଶ୍ର ଆସ ଛାଡ଼ନ୍ତୁ, ନୂଆ ପ୍ରଶାସନର ବିକାଶ ଆରମ୍ଭ କରନ୍ତୁ। କାହିଁକିନା ମୁଁ ଛୋଟା ଲୋକ, ମୁଁ ଭିକ ମାଗି ମାଗି ନିଜେ ହାଲିଆ ହେଇଗଲିଣି ଆଜ୍ଞା, ଆଉ କେତେ ଦିନ ମୁଁ ଭିକ ମାଗିକି ଚଳିବି? ବହୁତ ହଇରାଣ ହେଲିଣି ଆଜ୍ଞା ଏଇ ଦେବୀ ପ୍ରସାଦ ମିଶ୍ର ମନ୍ତ୍ରୀ MLA ଲାଗି। ଆମ ପ୍ରତ୍ୟେକ ଆମ ବଡ଼ମ୍ବା ନରସିଂହପୁରର ଯେଉଁ ନିର୍ବାଚନ ମଣ୍ଡଳୀ ଏଠି ଅଛି, ଏଠି ବିକାଶର ଉନ୍ନତି କିଛି ନାହିଁ। କାହିଁକି ଏମିତି ଦେବୀ ପ୍ରସାଦ ମିଶ୍ର ତୁମେ କରୁଛ? କାହିଁକି ତୁମେ ଏତେ ଦୁନିଆତି କରୁଛ? ମନେ ପଡ଼ୁଛି, ଆପଣ 900 କୋଟି ଟଙ୍କା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦେଇଥିଲେ ଅନ୍ତନାଡ଼ ହାଇସ୍କୁଲ ପଡ଼ିଆରେ, ଆପଣ ସେ ଟଙ୍କା ଖାଇଯାଇଛନ୍ତି। ଆପଣଙ୍କୁ ଲାଜ ଲାଗୁନି? ମୋ ସ୍ତ୍ରୀର ଭତ୍ତା ପଇସା ଖାଉଛନ୍ତି। ଏଇଥରକ 2024ରେ ମୁଁ ଆପଣଙ୍କୁ ଓପନ୍ ଗୋବର ମାରିକି ଦେଖେଇଦେବି ଯେ ଗୋଟେ ଦିବ୍ୟାଙ୍ଗ ଆପଣମାନଙ୍କ ପାଇଁ କ'ଣ କରିପାରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ କାହିଁକି ତୁମେ ବଦନାମ କରୁଛ? କାହିଁକି ତୁମେ ତାଙ୍କ ନାଁରେ ବୁନିଆତି ଗାଉଛ? ତାଙ୍କ ବିକାଶକୁ କାହିଁକି ତୁମେ ବଦନାମ କରୁଛ? ମୋର ଦେବୀ ମିଶ୍ର, ତୁମେ ବ୍ରାହ୍ମଣ ହେଲେ କ'ଣ ହେବ? ତୁମ ମନରେ ଦୟାଭାବ ନାହିଁ, ତୁମେ MLA ହେବା ପାଇଁ ଯୋଗ୍ୟତା ନାହିଁ ତୁମର। ତୁମକୁ ସେଇ ଶିବ ମନ୍ଦିର ଭୋଳାନାଥଟିକୁ ଦିନେ ଗାଳି କରିକି କହିଥିଲି, ଆଜି ବି ଭୁବନେଶ୍ୱରରେ କହୁଛି, ଏ 2024ରେ ମୁଁ ଆପଣଙ୍କୁ ସତ ଧକ୍କା ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିକି କହୁଛି, ଏଇ ଦେବୀ ପ୍ରସାଦ ମିଶ୍ରଙ୍କୁ ଆଶା ଛାଡ଼ନ୍ତୁ, ବଡ଼ମ୍ବା ନରସିଂହପୁରର ନୂଆର ବିକାଶ ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି କହୁଛି, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି କହୁଛି, ଏଇ ଦେବୀ ପ୍ରସାଦ ମିଶ୍ର ଆଶା ଛାଡ଼ନ୍ତୁ। ସଚିବ 5D ପାଣ୍ଡିଆନଙ୍କୁ ସାର୍ଙ୍କୁ ମୁଁ ଅନୁରୋଧ କରିକି କହୁଛି, ଏଇ ଦେବୀ ପ୍ରସାଦ ମିଶ୍ର ଆଶା ଛାଡ଼ନ୍ତୁ, ନୂଆ ପ୍ରଶାସନ ବଡ଼ମ୍ବା ନରସିଂହପୁରର ବିକାଶ ଆଣନ୍ତୁ।